ମୁଖ୍ୟମନ୍ତ୍ରୀଙ୍କ କେନ୍ଦୁଝର ଗସ୍ତର ଦ୍ୱିତୀୟ ଦିନ ପୈତୃକ ଗ୍ରାମ ରାଇକଳାରେ ପହଞ୍ଚିଲେ ମୋହନ ମାଝୀ, ଭବ୍ୟ ସ୍ୱାଗତ ଜଣାଇଲା। ଗାଁ ଝୁମ୍ପୁରା ସୁନାରୀ ପଶି ଉଖୁଣ୍ଡା ଦୁର୍ଗାପୂଜା ମଣ୍ଡପକୁ ଯାଇ ମାଆଙ୍କ ଆଶିଷ ନେବେ ମୁଖ୍ୟମନ୍ତ୍ରୀ। ସମ୍ବଲପୁରରେ ମା ସମଲେଶ୍ୱରୀଙ୍କ ଦର୍ଶନ କରି ସମସ୍ତଙ୍କ ସୁଖ ସମୃଦ୍ଧି କାମନା କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। କହିଲେ ସମଲେଶ୍ୱରୀ ଫେଜ୍ ଦୁଇ କାମ ପାଇଁ ଆରମ୍ଭ ହୋଇଛି କଳ୍ପନା। ଅତ୍ୟାଧୁନିକ ଆଧ୍ୟାତ୍ମିକ କେନ୍ଦ୍ର ଭାବେ କରାଯିବ ବିକଶିତ। ସକାଳେ ଗ୍ରୀନ୍ ପାର୍କରେ ଲୋକଙ୍କଠାରୁ ଅଭିଯୋଗ ଶୁଣିଲେ ଧର୍ମେନ୍ଦ୍ର। ଏବେ ଜିଲ୍ଲା ପ୍ରଶାସନ ସହ ସମୀକ୍ଷା ବୈଠକ ପରେ ସହରର ବିଭିନ୍ନ ମଣ୍ଡପକୁ ଯାଇ କରିବେ ମହାମାଇଙ୍କ ଆଶିଷ ଲାଭ। ଜଗଜନନୀଙ୍କ ଆରାଧନାରେ ନିମଗ୍ନ ସାରା ଓଡ଼ିଶା। ଆଜି ମଣ୍ଡପରେ ବିଜୟା ଦଶମୀ, ମହାମାଇଙ୍କୁ ଦର୍ଶନ କରିବାର ଶେଷ ଦିନ। ଘଣ୍ଟ ଘଣ୍ଟା ଶଙ୍ଖନାଦ, ମନ୍ତ୍ରୋଚ୍ଚାରଣରେ କମ୍ପୁଛି ପରିବେଶ। ବିଭିନ୍ନ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼। ବିଜୟା ଦଶମୀରେ ରାବଣ ପୋଡ଼ି ପାଇଁ ସାରା ରାଜ୍ୟରେ ଚାଲିଛି ପ୍ରସ୍ତୁତି। ରାଜଧାନୀ ଭୁବନେଶ୍ୱରରେ 7ଟି ସ୍ଥାନରେ ରାବଣ ଦହନ ପାଇଁ ଅନୁମତି। ସ୍କୁଲ, କଲେଜ, ମନ୍ଦିର, ବାସସ୍ଥାନଠାରୁ ଅତି କମ୍ରେ 250 ମିଟର ଦୂରରେ ହେବ ରାବଣ ପୋଡ଼ି। 100 ମିଟର ଦୂରରୁ ଦେଖିବେ ଶ୍ରଦ୍ଧାଳୁ। ସବୁ ନିୟମ ମାନିବାକୁ ପୂଜା କମିଟିକୁ ନିର୍ଦ୍ଦେଶ। ସବୁଠି ଦମକଳ ବାହିନୀ ରହିବେ ନିୟୋଜିତ। ଗଞ୍ଜାମ ଆସିକା ଲକ୍ଷ୍ମୀ ବଜାର ପରିବା ମାର୍କେଟରେ ଅଗ୍ନିକାଣ୍ଡ, ଜଳିଗଲା 15ରୁ ଅଧିକ ଦୋକାନ, ଲକ୍ଷାଧିକ ଟଙ୍କାର ପନିପରିବା ସହ ବିଦ୍ୟୁତ ସରଞ୍ଜାମ ନଷ୍ଟ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଆଠମଲ୍ଲିକରେ ପୁଣି ହାତୀ ମୃତ୍ୟୁ। 5 ଦିନ ଭିତରେ 2 ହାତୀ ମୃତ୍ୟୁକୁ ନେଇ ବନ ବିଭାଗ ଉପରେ ଦୋଷ ଲଦିଲେ ଲୋକ। ହାତୀ ସୁରକ୍ଷାରେ ବିଫଳ ବନ ବିଭାଗ। ଆଠମଲ୍ଲିକ ବନଖଣ୍ଡ ମଧୁପୁର ରେଞ୍ଜ ଶଙ୍ଖାମାଳ ଗାଁରେ ଏକ ମାଈ ହାତୀ ମୃତ୍ୟୁର କାରଣ ଅସ୍ପଷ୍ଟ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁ ସନ୍ଦେହ। ବନ ବିଭାଗ ଅଧିକାରୀଙ୍କ ତଦନ୍ତ ଜାରି। ମହାରାଷ୍ଟ୍ରର ପୂର୍ବତନ ମନ୍ତ୍ରୀ ତଥା ଏନ୍ସିପି ନେତା ବାବା ସିଦ୍ଦିକିଙ୍କୁ ହତ୍ୟା ମାମଲାରେ ବଡ଼ ଖୁଲାସା। ହତ୍ୟାକାରୀଙ୍କୁ ଆଗୁଆ ମିଳିଥିଲା ପେମେଣ୍ଟ। କିଛିଦିନ ତଳେ ଦିଆଯାଇଥିଲା ବନ୍ଧୁକ। 15 ଦିନ ପୂର୍ବରୁ ମିଳିଥିଲା ହତ୍ୟା ଧମକ। ମୁମ୍ବାଇର ବାନ୍ଦ୍ରା ଇଷ୍ଟରେ ଗତକାଲି ରାତିରେ ଗୁଳି କରି ହତ୍ୟା କଲେ ଦୁର୍ବୃତ୍ତ। ମାମଲାରେ ଗିରଫ 2 ଜଣଙ୍କୁ 8 ଘଣ୍ଟା ହେଲା ଜେରା କରୁଛି ମୁମ୍ବାଇ କ୍ରାଇମବ୍ରାଞ୍ଚ। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।